नमस्कार ओडिशा प्राइम बुलेटिन को स्वागत करुच्छे मु बापी एबे देखिबा संपूर्ण खबर। अनुगुल जिला छेंडीपदारे लज्जा एक सात वर्षर परी को दुष्कर्म। जड़े 55 वर्ष वृद्ध कामत्रर शिकार होती जड़े 7 वर्षर परी। एभले अभावन घटना घटी अनुगुल जिला छेंडीपदा अंचल में। पांडव देहरी नामक जड़े वृद्ध 7 वर्षर परीटी को चॉकलेट देवा बाहन तार दुकान भितर को डाकी तार जौनांग को धरई परीटर माँ देखी और पांडव को गाड़ी गुलज करते पांडव से खसी पड़ा। एने पीड़ितार माँ छेंडीपदा थाना लिखित अभियोग अभियोग क्रमे पुलिस पांडव को गिरफ्त कर और पीड़ितार डाक्तरी मैनापी छेंडीपदा डाक्तरखाना भर्ती करा जाई छी। एने छेंडीपदा पुलिस एक मामला रुजु करी पांडव देहरी को गिरफ्त करी तदंत जारी रखी छी। शनिवार हाट को सजाने पिला जा हाट भितर पिला को धरिकी पलिले एलतेर पलैला तापर मोर जय झीला झीव को धरिकी आईले आमर बामनिका पट झिंजीगुड़ा पाखटा का झीला भाईना आड़े अकबक हो कौन क्या ना मत से एलतेर नहीं कि मत जबरदस्त करके मत हरा कर गत काल 11/8/2018 गोटे रिपोर्ट आसी थाना को जी गोटे माइनर झीवर रेप होती बापा अरुण विश्वजी गोटे रिपोर्ट दे झीटा जो बजार को जाता बजार फेर समय से गाँव रणे लोक बैक रे नहीं जंगल एरिया को नहीं तार रेप कर विषय से गोटे थाना रिपोर्ट देखते गोटे केस रेजिस्ट्रेसन होती अभियुक्त बर्तमान सुधा गिरफ्तार खोजा चली अतिशीघ्र गिरफ्त हो पाठ पढ़ाइबा को जाइथिबा स्कूल प्रधान शिक्षक पिला मानकु पाठ पढ़ाइबा परिवर्ते मद पी मातल होई विद्यालय रे घंटा घंटा पड़ी रहिबा को नै अभिभावक महल रे देखा दैछ असंतोष। एभली अभावनीय घटना देखा मिली पुरी जिला डभार आईमा प्रकल्प प्राथमिक विद्यालय रे। विद्यालय रो प्रधान शिक्षक गौरांग पलाई मद पी घंटा घंटा चौक रे बसिबा परे पिला डाकिबारु निसारे चाउल बस्ता उपरे सोइबा को नै असंतोष व्यक्त करिछंती उक्त विद्यालय रो अभिभावक माने। ए संपर्क में ब्लॉक शिक्षा अधिकारी को जणैबा परे अनेक विद्यालय शिक्षक को विद्यालय को पठाई शिक्षक को संध्यारे स्कूल को नहींचंती। सेपटे विद्यालय में मद पी शिक्षक घंटा घंटा मातल रहिबा घटना ए पिला मानकर जीवन शैली उपरे खराब प्रभाव पकेबो बोली अभिभावक माने अभियोग आनिथिबा बळे प्रधान शिक्षक विरुद्ध रे दृढ़ कार्यानुष्ठान पई दाबी करिछंती। हेडलाइंस ओडिशार महाप्रभाव खबर प्रसारण पर दीर्घ 5 वर्ष धरी मानसिक विकारग्रस्त बिंदुजानी को चिकित्सा पई सहायतार हाथ बढ़ाई प्रशासन। ढेंकानाल जिला ओडपड़ा ब्लॉक भुवनपुर ग्रामर बिंदुजानी आज को 5 वर्ष होब मानसिक विकारग्रस्त भाव जीवन बिताऊ तेब एने प्रथम हेडलाइंस ओडिशा चैनल रे खबर प्रसारण होता खबर प्रसारण पर जिला प्रशासन पक्षर सहायता राशि प्रदान ढेंकानाल मुख्य चिकित्सालय रे बिंदुजानी एवं चिकित्सित होती तेज एने पर पक्षर हेडलाइंस ओडिशा चैनल को धन्यवाद देखते कलाहांडि जिला मो रामपुर और कलामुंडा ब्लॉक सीमास्थित गिरि गोवर्धन मंदिर परिसर रे सुरक्षा मंच सभापति सभाकार जानी और समाजसेवी किशोर बिशी नेतृत्व में विभिन्न अंचल बुद्धिजीवी मानक नहीं वृक्षरोपण कार्यक्रम अनुष्ठित हो कार्यक्रम में मुख्य अतिथि भाव में एम रामपुर ब्लॉक अध्यक्ष जीवेश पंडा जोगदे उक्त मंदिर पीठ को एक प्राकृतिक सौंदर्य परिपूर्ण करने प्रतिश्रुति देता बेले सम्मानित अतिथि भाव चित्तरंजन बाग सहदेव बिशी कृष्णचंद्र पात्र प्रमुख जोगदे कलाहांडि जिला दक्षिण बनखंडर स्वतंत्र स्क्वाड चढ़ाव कर जयपटना बनांचल अधीन थुआमूल रामपुल ब्लक पाड़ेपदर ग्रामर सुंदर सिंह मझी घर चढ़ाव कर लक्षाधिक टंकार काठ जबत करी एक काठ रखि अभियोग पाड़ेपदर उन्नति विद्यालय निलंबित भारप्राप्त प्रधान शिक्षक शशीधर नायक को वन विभाग अटक रखी पचराउचरा कर घटना अंचल आलोचनार विषय पलटि तेज अभियुक्त सुंदर सिंह मझी को गिरफ्त। अनुगुल जिला पाललहड़ार रास्ता मरामती दाबी में 49 नंबर जातीय राजपथ को अवरोध करिछंती अंचलवासी उदित नगर छकठारे रास्ता अवरोध करिछंती शताधिक पुरुष और महिला तेबे एने गाड़ी चलाचल बंद रहिबा सह जनजीवन अस्तव्यस्त हो पड़ी। शिवप्रसाद रथ सर नेतृत्व रेंज
ସାର୍ ତଥା ଆମେ ମଣିପାଟନା କଳାହାଣ୍ଡି ସାଉଥ ଡିଭିଜନର ଫରେଷ୍ଟ ସ୍କ୍ୱାର୍ଡ ଆମେ ସେଇ ଗାଁକେ ଯାଇକି ସେ ଘରକୁ ଆମେ ଯାଞ୍ଚ କରିବା ନେଇ ଯାଇଥିଲୁ ସାର୍। ଯେତେବେଳେ ଆମେ ସେ ଘରକୁ ଯାଞ୍ଚ କଲୁ ସେତେବେଳେ ଆମେ ଦେଖିଲୁ ଯେ ଗୁଡ଼ାଏ ମିସଲେନିୟସ୍ କାଠ ସାର୍ ସାଇଜ୍ରେ କଟା ହେଇକିରି ରଖା ହେଇଛି ସାର୍। ପ୍ଲାଙ୍କ ବି ଥିଲା ସାଇଜ୍ ବି ଥିଲା ଆଉ ଏଇ କାଠ ମାଲିକାନା ଶ୍ରୀ ଶଶିଧର ନାୟକ ସାର୍ ଯିଏ ସ୍କୁଲ ଶିକ୍ଷକ ମନେ ମାଝି ଘରେ ଆଣିକି ରଖିଦେଇଛି। ପୂର୍ବ ପ୍ରସ୍ତୁତି ଏଇଟା ମୋ ଘରେ କାଠ ଯୋଗ ଦେଇଯାଇଛି ମୋ କାଠର କଥା କିଛି ଜାଣିଲି ଆଉ ସେ ଅଧିକ ମୋ ଘରେ ଦେଇଛି ମୁଁ କାଠ ନେଇକି କାଠ ବହୁତ ଶିକ୍ଷକ ତେଣୁ କାଠ ବିଷୟରେ ମୁଁ କିଛି ନାହିଁ। ଗତ ରାତିରେ ଗୋଟେ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଆମ ଘରେ କାଠ ଅଛି ସେ ତାଙ୍କ ପାଖରେ ଯାଇଥିଲୁ ଆଉ କାଠ ତାଙ୍କର ବାହାରିଲା। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକ ସ୍ଥାନୀୟ ସଭାଘର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଉପଖଣ୍ଡ ପୁଲିସ ଅଧିକାରୀ ହେମନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆସନ୍ତା ସେପ୍ଟେମ୍ବର 13ରୁ ପୂଜା ଆରମ୍ଭ ହୋଇ 25 ତାରିଖରେ ପ୍ରସିଦ୍ଧ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଏଥିରେ ସ୍ଥିର କରାଯାଇଥିଲା। ଡିଜେ ସାଉଣ୍ଡ ଉପରେ କଟକଣା ଲାଗୁ କରାଯିବା ସହ ପୂଜା ଦିନଗୁଡ଼ିକରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଭସାଣି ଦିନ ସକାଳ 8ଟାରେ ପୂଜା ମେଢ଼ଗୁଡ଼ିକ ବଡ଼ଦାଣ୍ଡସ୍ଥିତ ମିଳାଣି ପଡ଼ିଆରେ ଏକତ୍ରିତ ହେବେ, ତାପରେ ଲଡ଼ୁ ନିଲାମ ହେବ, ତାପରେ ବିସର୍ଜନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ଗୋପାଳପୁର ଗାଁରେ ଆଜି ସନ୍ଧ୍ୟାରେ ଏକ ଅଘଟଣ ଘଟିଛି। ନିଜ ଚାଷ ଜମିରୁ ଚାଷ କାର୍ଯ୍ୟ ସାରି ଫେରୁଥିବା ବେଳେ ବଜ୍ରଘାତ ଘଟିଛି। ଏହି ବଜ୍ରାଘାତରେ ସେହି ଗ୍ରାମର ପ୍ରବାସୀନ ବିଷୟ ନାମକ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଭାଗ୍ୟଲତା ବିଷୟ ନାମକ ମହିଳା ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ ଆସିକା ମେଡିକାଲକୁ ପଠାଯାଇଛି। ସେଠାରେ ଚିକିତ୍ସା ଚାଲିଥିବା ଏବେ ତାଙ୍କର ଜଣାପଡ଼ିଛି। ଶ୍ୱାସ ରୋଗରେ ଆଖି ବୁଜିଛି 7 ବର୍ଷର ପୁଅ, ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି, ହେଲେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ବାପା ମା। ପରିବାର ଲୋକେ ସଦ୍ଗୁରୁ ରାମପାଲ ଜୀ ମହାରାଜଙ୍କ ଭକ୍ତ ହୋଇଥିବାରୁ ମଲା ପୁଅକୁ ଗୁରୁଙ୍କ ଫଟୋ ତଳେ ଶୁଆଇ ଗୁରୁଙ୍କ ବାଣୀକୁ କାନର ପାଖରେ କ୍ୟାସେଟ୍ ଜରିଆରେ ବଜାଉଥିଲେ, ହେଲେ କିଛି ଅଲୌକିକ ଘଟଣା ନ ଘଟିବାରୁ ଗାଁ ଲୋକେ ଘରେ ପଶି ଗୁରୁଙ୍କ ଫଟୋ ପୋଡ଼ିଦେବା ସହ ମୃତ ପୁଅର ଶବ ସତ୍କାର କରିଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଳିପାଳ ଗାଁରେ। ଶୋକାକୁଳ ପରିବେଶରୁ ଦୂରେଇ ରହିବା ପାଇଁ ଆମେ ଯେତେବେଳେ ଅଧବାଟରେ ଅଟେଇଲୁ, ସିଏ ସ୍ୱାମୀ ସ୍ତ୍ରୀ ପ୍ଲସ୍ ତାଙ୍କର ଯେଉଁ ଦୀକ୍ଷିତ ଲୋକ କେତେଜଣ ଆସିଛନ୍ତି, ନାଇଁ ନାଇଁ ପିଲା ବଞ୍ଚିଛି, ଆମକୁ ଆମ ଗୁରୁ କହିଛନ୍ତି ଦିନ 9ଟା ଭିତରେ ପିଲା ଜୀବଦାନ ପାଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ, ଇଏ ମଲା ଲୋକ କେମିତି କ'ଣ ବଞ୍ଚିବ ଏମାନେ କହୁଛନ୍ତି। ତଥାପି ଆମେ ଧୈର୍ଯ୍ୟ ଧରିକିରି ଗାଁ ଲୋକ ସମସ୍ତେ ବସିଛୁ। ଗାଁରେ ଠାକୁରାଣୀ ପୂଜା ନାହିଁ, ଖାଇବାପିଆ ନାହିଁ, ଏକ ଶୋକାକୁଳ ପରିବେଶ ଆପଣ ଦେଖିପାରୁଥିବେ କେଉଁଭଳି ସମସ୍ତଙ୍କ ମୁହଁର ଆବେଗଟା ରହିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ତାପରେ 9ଟା ଯାଇକରି ବର୍ତ୍ତମାନ ସମୟ 10ଟା ହେଲାଣି, ସେମାନେ କହୁଛନ୍ତି ଯେ ଆମେ ଆମର ଇଏ ବଞ୍ଚିବ, ଆମେ ଶବ ସତ୍କାର କରିବୁ ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ବନ ବିଭାଗ ଅଧୀନସ୍ଥ ସୁନାପେଠ ଗ୍ରାମ ପଞ୍ଚାୟତର ତୁରୁଙ୍ଗୀ ଜଙ୍ଗଲରେ ଭାଲୁ ଆକ୍ରମଣରେ ଯୁବକ ଜଣକ ଗୁରୁତର ହୋଇପଡ଼ିଛନ୍ତି। ତେବେ ରବିବାର ଦିନ ତୁରୁଙ୍ଗୀ ଗ୍ରାମ ଜଟିଆ ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନ ମଇଁଷି ଚରାଇବା ପାଇଁ ନିକଟସ୍ଥ କୁରାଡ଼ି ଖୁଣ୍ଟି ଜଙ୍ଗଲକୁ ଯାଇଥିଲେ। ସାଙ୍ଗରେ ଉକ୍ତ ଗ୍ରାମର ବସନ୍ତ ପ୍ରଧାନ ଓ ଟାଙ୍ଗରା ଜୁଆଙ୍କ ଯାଇଥିଲେ। ଅପରାହ୍ନ ସମୟରେ ମଇଁଷି ଚରାଉଥିବା ବେଳେ ଅଚାନକ ଏକ ଭାଲୁ ସଞ୍ଜୟକୁ ଆକ୍ରମଣ କରିଥିଲା। ସାଙ୍ଗରେ ଥିବା ସାଙ୍ଗମାନେ ହାତରେ ଧରିଥିବା ବାଡ଼ିରେ ଭାଲୁକୁ ପିଟିବାରୁ ଭାଲୁଟି ଜଙ୍ଗଲ ମଧ୍ୟକୁ ଦୌଡ଼ି ଦୌଡ଼ି ପଳାଇଥିଲା। ସାଙ୍ଗମାନଙ୍କ ସାହସିକତା ପାଇଁ ସଞ୍ଜୟଙ୍କ ଜୀବନ ବଞ୍ଚିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ସଞ୍ଜୟକୁ ଏକ ଅଟୋରିକ୍ସାରେ ଗୁରୁତର ଅବସ୍ଥାରେ ଆଣି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସଞ୍ଜୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଖୋର୍ଦ୍ଧା 6 ନମ୍ବର ଜାତୀୟ ରାଜପଥରେ ପିତାପଲ୍ଲୀ ଛକ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 2ଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଅନ୍ୟ ଜଣେ ଗୁରୁତର ଫସି ରହିଥିବାରୁ ପୁଲିସ ଓ ସ୍ଥାନୀୟ ଯୁବକମାନେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଉଦ୍ଧାର କରିଛନ୍ତି।
ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା। ପରମ୍ପରା ଅନ୍ଧବିଶ୍ୱାସର ବର୍ଷବର୍ତ୍ତୀରେ ଶିକାର ହୋଇଛନ୍ତି ନିରୀହ ଶିଶୁଗଣ। ପ୍ରଶାସନ ହାର ମାନିଛି, ଜଣେ କି ଦୁଇ ଜଣ ନୁହେଁ 22 ଜଣକୁ ଏକାଥରକେ ଲୁହା ପିଠା ଖଡ଼ିକାରେ ତତାଇ ନିରୀହ ଶିଶୁଙ୍କୁ ଅତି ନିର୍ମମ ଭାବରେ ଚେଙ୍କ ଦିଆଯାଇଛି। ତେବେ ଆଦିବାସୀ ପାରମ୍ପରିକ ଦିଶାରି ଗୁଣିଆମାନେ ଏହି କାଣ୍ଡ ଭିଆଇଛନ୍ତି। ଶିଶୁମାନଙ୍କର ବୟସ 7 ମାସରୁ 10 ବର୍ଷ ମଧ୍ୟରେ। ତେବେ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଭୀମସାହି ଖରଡ଼ି ସାହିରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବତନ ଜିଲ୍ଲାପାଳ ଶ୍ରୀମତୀ ରଶ୍ମିତା ପଣ୍ଡାଙ୍କ ଦ୍ୱାରା ଜ୍ୟୋତିରଥ ବୁଲାଯାଇ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା, ହେଲେ ସେସବୁ ଏବେ ଫେଲ୍ ମାରିଛି। ବର୍ଷା ଦିନରେ ପେଟରେ ରୋଗ, ଶ୍ୱାସରୋଗ ଓ ଜ୍ୱରରୁ ଭଲ ହେବା ପାଇଁ ଏପରି କରାଯାଉଛି ବୋଲି ଶିଶୁଙ୍କର ଅଭିଭାବକମାନେ ପ୍ରକାଶ କରିଛନ୍ତି। ତେବେ ଘଟଣାର ଖବର ପାଇ ପ୍ରଶାସନ ପକ୍ଷରୁ ଶିଶୁମାନଙ୍କୁ ପାପଡ଼ାହାଣ୍ଡି ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଘଟଣାର ଯେପରି ପୁନରାବୃତ୍ତି ନ ଘଟିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଲଖାନୀ ଥାନାର କଲୋନୀପଡ଼ାଠାରେ ଅଘଟଣ ଘଟିଛି। ଆଜି ଲଖନା କଲୋନୀପଡ଼ାରେ ରାତିରେ ଶୋଇଥିବା ବେଳେ ମା ଓ ଶିଶୁ କନ୍ୟାଙ୍କ ଉପରେ ଘର କାନ୍ଥ ଭୁଷୁଡ଼ି ପଡ଼ିବା ଦ୍ୱାରା ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ଘଟିଥିବା ବେଳେ 5 ବର୍ଷର ଶିଶୁ କନ୍ୟା ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ଲଖନା କଲୋନୀପଡ଼ାର ଉଦ୍ଧବ ରାଉତଙ୍କ ପତ୍ନୀ ଲଳିତ ରାଉତ। ଆହତ ଶିଶୁ କନ୍ୟାଙ୍କୁ ପରିବାର ଲୋକେ ତୁରନ୍ତ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଲଖନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିନାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କୌଶଳ ରାଜ୍ୟ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ନିକାଶ ରଞ୍ଜନ ମେହେରାଙ୍କ ନେତୃତ୍ୱରେ ଚାଲିଥିବା ବେଳେ ସଭାରେ ସଭାପତିତ୍ୱ କରିଥିଲେ ବୈଷ୍ଣବ ମେହର। ଉକ୍ତ ସଭାକୁ ମଜବୁତ କରିବା ପାଇଁ ପଶ୍ଚିମାଞ୍ଚଳର ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ଜିଲ୍ଲାର କୌଶଳ ସଂଗଠନକୁ କିଛି ସଦସ୍ୟ ଏହି ସଭାରେ ଯୋଗ ଦେଇଥିଲେ। ସେମାନେ କୌଶଳ ଦାବିର ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ରଖିଥିବା ବେଳେ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। ଏହି ସଭାରେ ସିନାପାଲି ଗ୍ରାମର କେତେକ ଶିକ୍ଷକ ସମେତ ଯୁବକମାନେ ସାମିଲ ହୋଇଥିଲେ। ସରକାର କୃଷିର ବିକାଶ ପାଇଁ ବହୁ ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୃଷକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ସହ ଜଳସେଚନ, ବିହନ, ସାର ଯୋଗାଇବା ସହ ଆର୍ଥିକ ସହାୟତା ପାଇଁ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ହେଲେ ଗତ କିଛି ବର୍ଷ ଧରି ଲଘୁଚାପ ଜନିତ ବର୍ଷା ହେଉ କିମ୍ବା ପ୍ରତିକୂଳ ପାଗ ହେଉ, ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛି। କେବେ ଫସଲ ହାନି ତ ଆଉ କେତେବେଳେ ଗଜା ମରୁଡ଼ି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଏବେ ଦୋହଲି ଯାଇଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହଲା ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ। ଚଳିତ ବର୍ଷ ଧାନ ଫସଲ ହେବା ପୂର୍ବରୁ ତଳିରେ ରୋଗ ପୋକ ଲାଗିଥିବା ଅଭିଯୋଗ ହୋଇଛି। ଦେଖିବା ମୋହନାରୁ ଏ ରିପୋର୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ ଲୋକେ ଚଳିତ ବର୍ଷ ଧାନ ଫସଲ ପାଇଁ ବିଲ ଚାଷ କରିବା ସହ ସଠିକ୍ ସମୟରେ ବିହନ ଆଣି ତଳି ପକାଇଥିଲେ। ଏଥିପାଇଁ ମୋହନା କୃଷି ବିଭାଗ ସହାୟତାରେ ସମବାୟ ସମିତିରୁ ବିହନ ନେଇ ବିହନକୁ ନିଜ ନିଜ କ୍ଷେତରେ ତଳି ପକାଇଥିଲେ। ଏହି ଅଞ୍ଚଳରେ ଅଧିକାଂଶ ଗରିବ ଶ୍ରେଣୀର କୃଷକ ହୋଇଥିବାରୁ ଆର୍ଥିକ ସହାୟତା ଲ୍ୟାମ୍ପରୁ ଋଣ ମଧ୍ୟ ନେଇଛନ୍ତି। ଆଶା ଥିଲା କ୍ଷେତରୁ ଧାନ ଲଗାଇ ଭଲ ଫସଲ ପାଇବେ ଏବଂ ଗତ କିଛି ବର୍ଷ ଧରି କ୍ଷତି ସହିଥିବା ଚାଷୀ ଋଣ ଭାରରୁ ମୁକ୍ତ ହେବେ, ହେଲେ ଆଶା ନିରାଶରେ ପରିଣତ ହୋଇଗଲା। କ୍ଷେତରେ ଧାନ ଲଗାଇବା ପୂର୍ବରୁ ତଳିରେ ଲାଗିଲା ମହିଷା ରୋଗ। ଏହା ଯୋଗୁଁ ଧାନ ତଳି ହଳଦିଆ ହେବା ସହ ନଷ୍ଟ ହୋଇଯାଇଛି, ଫଳରେ ଚାଷୀ ଧାନ ଅମଳ କରିବ କ'ଣ, ଋଣ କିଭଳି ସୁଝିବ, ସେଥିପାଇଁ ମୁଣ୍ଡରେ ହାତ ଦେଇ ବସିଛି। ଏଥିପାଇଁ ଚାଷୀ ବିହନ ସମସ୍ୟା ଯୋଗୁଁ ଏଭଳି ହୋଇଥିବା ଆଶଙ୍କା କରିଛନ୍ତି। ତେଣୁ ତୁରନ୍ତ ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଆଉ ମୁଁ ଋଣ କେମିତି ସୁଝିବି, ମୁଁ ନଥିଲା ଲୋକ, ଆଉ ସରକାର କେଣ ସାହାଯ୍ୟ କରିବେ ବୋଲି ମୁଁ ବାଦି କରୁଛି। ଲୋନ୍ ଆଣିକି ପାଜ, ଲୋନ୍ ଆଣିକି ପାଜ, ଧାନ ବିହନ କିଣିଲି, ମକା ବିହନ କିଣିଲି, ହେଲା କି ଧାନ ପିଆଜ ବିହନ ପିଆଜ ଲେମ୍ପୁର ଆଣିକି ମୁଁ ତଳି ପକାଇଲି। ତଳି ପିଆଜ ଧାନ ତଳି ପକାଇଲା ପରେ ପିଆଜ ଭଲ ଉଠିଲା, ଉଠିଲା ପରେ ସେଇଟା ପିଆଜ ମୁଁ ମେନ୍ ପିଆଜ ମୁଖ୍ୟ ଫିଲ୍ଡରେ ପିଆଜ ଯେଉଁଟା କାଦ କରିକି ମୁଁ ବିଲ ରୋଇବେଲାଠୁ ମୋ ତଳି ମରି ମରି ପଳେଇଲା ଆଜ୍ଞା, ହେଲା କି ତେଣୁକରି ଏହାକୁ ପିଆଜ ଡାକିଲି, ଆସନ୍ତୁ ଆଜ୍ଞା ପିଆଜ ଦେଖିବେ ଏଇଟା ଏ ଯେଉଁ ବେମାର ହେଇଛି ହେଇଛି ପିଆଜ ବେଲୁ ଏ ଟୋଟାଲ ମନା କଲେ ଆମେ ଆସିପାରିବୁନୁ, ହେଲା କି ଏମିତି ପିଆଜ ମନା କଲେ ତେଣୁକରି ପିଆଜ ତଳି ତ ମରି ମରି ଗଲାଣି କେତେଟା ବିଲ। ବର୍ତ୍ତମାନ ଦାବି କ'ଣ ରହିଛି ତୁମର? ଆଜ୍ଞା ମୋର ଦାବି ହେଉଛି ମୁଁ ଲେମ୍ପୁର ଯେଉଁ ଲୋନ୍ ଆଣିଥିଲି ସେ ଲୋନ୍ଟା ପିଆଜ ଲୋନ୍ ଜାଣିଛି ପିଆଜ ସେଇଟା ପିଆଜ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ପିଆଜ ଭଲ ହେବ ଆଉ। ତେବେ ଏ ସମ୍ପର୍କରେ ମୋହନା ସହକାରୀ କୃଷି ଅଧିକାରୀ ଓ ଲ୍ୟାବ୍ ନିର୍ଦ୍ଦେଶିକାଙ୍କୁ ପଚାରିବାରୁ ଅଭିଯୋଗର ତଦନ୍ତ କରାଯାଇ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦେଖନ୍ତୁ, ଆମ ପାଖକୁ ଯେଉଁ ରିପୋର୍ଟ ଆସିଲା ତାର ଆଧାରରେ ଆମେ ଇନକ୍ୱାରି କଲୁ। ପ୍ରଥମେ ମୁଁ ଆମର ଓଭରସିୟର ଯିଏ ଅଛନ୍ତି
ଆମ ଗୋବିନ୍ଦପୁର ଦାୟିତ୍ୱରେ ତାଙ୍କୁ ସୁରେନ୍ଦ୍ର ସାର ତାଙ୍କୁ ମୁଁ ପଠାଇଥିଲି। ସେ ଦେଖିକି ଆସିଲେ ତାପରେ ଦିନ ମୋତେ ରିପୋର୍ଟ ଦେଲେ ଯେ ନାଇଁ ସାର୍ ଲାଗିଛି ବୋଲି। ତାପରେ ଆମେ ଦେଖିକି ଆସିଲୁ ଯେ ବ୍ଲାଷ୍ଟ ବା ମହିଷାରକ ଯେଉଁଟା ଅଛି ତଳି ଘେରାରେ ଲାଗିଛି। ପାଖାପାଖି ଆମେ ଦେଖିଲୁ 8-10 ଲୋକଙ୍କର ତଳି ଘେରାରେ ଲାଗିଛି। କିଛି କିଛି ଟିକେ ଅଧିକ ହୋଇଯାଇଛି ଯେହେତୁ ସେମାନେ ଜାଣିପାରୁନଥିଲେ। ଏବଂ ରିପୋର୍ଟ ହେବା ମାତ୍ରେ ଆମେ ତୁରନ୍ତ ସେମାନଙ୍କୁ ଔଷଧ ପକାଇବା ପାଇଁ ଆମେ କହିଲୁ। ଏବଂ ଯେଉଁ ଔଷଧ ଆମ ପାଖରେ ସବୁ ସବସିଡ଼ିରେ ରହିଛି ସାପ ବୋଲି ରହିଛି ଆମର, ତାଙ୍କୁ ଆମେ ପରାମର୍ଶ ଦେଲୁ ଯେ ତୁମେ ଏଇ ଔଷଧ ନେଇକି ପକାଅ, ଆଉ ଯଦି ଦରକାର ଆଉ ମଧ୍ୟ ଅଲଗା ଔଷଧ ମଧ୍ୟ ଆପଣମାନଙ୍କୁ ଆମେ ଯୋଗାଇଦେବୁ। ଆଉ ଆମେ ତ ଏବେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ତା'ର କେତେ ପରିମାଣରେ ନଷ୍ଟ ହୋଇଛି ଆମେ ତା ଉପର ସ୍ତରୀୟ ଅଧିକାରୀ ବା ଆମର ଜିଲ୍ଲା କୃଷି ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆମେ ରିପୋର୍ଟ ଦେବୁ ଏବଂ ସେଇ ଆଧାରରେ ତାଙ୍କର ସେପଟେ ଉପର ସ୍ତରକୁ ଦେବେ। ଆଉ ତାପରେ ଆମେ ତ ସେ କଥା କହିପାରିବୁଟି, ତଥାପି ଆମେ ସୁନିଶ୍ଚିତ ଯେତିକି ଆମ ସ୍ତର କାମ ଅଛି ତାକୁ ଆମେ ସୁନିଶ୍ଚିତ ଆମେ ଠିକ୍ ଭାବରେ କରିକି ଉପର ସ୍ତରକୁ ଆମେ ରିପୋର୍ଟ ଦେବୁ। ତେବେ ଗୋଟେ ପଟେ ସରକାରଙ୍କ ପକ୍ଷରୁ ବିହନ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟପଟେ ସରକାରୀ ବିହନରେ ରୋଗ ଲାଗିବା ଘଟଣା ଚାଷୀକୁ ଏବେ ହତାଶ କରିଛି। ବିଭାଗୀୟ ଅଧିକାରୀ କେବେ ଏହାର ଅନୁସନ୍ଧାନ କରିବେ ଆଉ ଚାଷୀଙ୍କୁ କେବେ ଏହାର କ୍ଷତିପୂରଣ ମିଳିବ ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଯାଜପୁରର କୁଆଖିଆ ଥାନାରେ ଗତକାଲି ରାତିରେ 6 ଅନ୍ତରାଜ୍ୟ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏନେଇ ଆଜି କୁଆଖିଆ ଥାନାରେ କଳିଙ୍ଗନଗର SDPO କେଦାର ସାହୁ ଏକ ପ୍ରେସ୍ମିଟ୍ ଯୋଗେ ସୂଚନା ଦେଇଛନ୍ତି। 6 ଡକାୟତଙ୍କଠାରୁ ନଗଦ 10,000 ଟଙ୍କା, ଏକ ବନ୍ଧୁକ ସହ 4 ଅଫୁଟା ଗୁଳି, 3 ମୋଟର ବାଇକ୍, ଗୁପ୍ତି, ଭୁଜାଲି, ଲୁହାରଡ଼, ଛୁରା ଓ ବିସ୍ଫୋରକ ବାରୁଦ ମଧ୍ୟ ଜବତ କରାଯାଇଛି। ଏହି ଡକାୟତମାନଙ୍କ ନାଁରେ କୁଆଖିଆ ଥାନାରେ 3, ଯାଜପୁର ଥାନାରେ 3, ବିଚାରପୁର ଥାନାରେ 5 କେସ୍ ରହିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ପାଣିଗଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡେଙ୍କାପଙ୍ଗା ଗ୍ରାମର ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଡ଼ବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାର ବାପା ଅରୁଣ ବିଷୟଙ୍କ ଏତଲା ପ୍ରକାରେ ଗତକାଲି ନାବାଳିକା ଜଣକ କୌଣସି କାର୍ଯ୍ୟରେ ପାଣିଗଣ୍ଡାସ୍ଥିତ ସାପ୍ତାହିକ ହାଟକୁ ଯାଇଥିଲେ। ସେଠାରେ ସେହି ଗ୍ରାମର ଏନ୍ତେରିଓ ପରିଛା ନାବାଳିକା ଜଣକୁ ଅପହରଣ କରି ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଏନେଇ ଘଟଣା ସମ୍ପର୍କରେ ନାବାଳିକା ଜଣକ ପରିବାରବର୍ଗଙ୍କୁ ଜଣାଇଥିଲେ। ଆଜି ନାବାଳିକାଙ୍କ ବାପାଙ୍କ ଏତଲା ପ୍ରକାରେ ଅଡ଼ବା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୀଡ଼ିତାଙ୍କ ଡାକ୍ତରୀ ମୈନା କରାଯାଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଅଡ଼ବା ପୋଲିସ ସୂଚନା ଦେଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।